ଶାଶୁଘର ଯିବା ଯାଏ କାହିଁକି ତାର ଝିଅ ବି ଶାଶୁଘର ଯିବା ଯାଏ ଖେଳିବ ନା ଆଉ ମୂର୍ଖ ତାର ଏବେ ଖେଳିବା ସମୟ କିରେ ଛୋଟ ଟେଡ଼ିଟେ ଆଣିବୁ କ'ଣ ପୁଳେ ଟଙ୍କା ଦେଇକି ଏତେ ବଡ଼ ଟେଡ଼ିଟେ କିଣିକି ଆଣିଲୁ ମା ତ ଅଛି ଆଉ ଟଙ୍କା ବଢ଼େଇ ଦେବାକୁ ଆଉ ପୁଆ ତ ସଲ ସଲ ହଉଛି ଖର୍ଚ୍ଚ କରିବାକୁ ଯାହା ଯାଇକି ଫେରେଇକି ଆଉ ଗୋଟେ ଛୋଟ ଟେଡ଼ିଟେ ଆଣେ ଫେରେଇବି କାହିଁକି ଏଇଟା ମୁଁ ରଖିଦେଉଛି ତା ପାଇଁ ଆଉ ଗୋଟେ ଛୋଟ ଟେଡ଼ିଟେ ନେଇ ଆସୁଛି ଆଉ କ'ଣ କରିବ କହିଲ ପଇସା ଗୁଡାକ ଏମିତି ଟଙ୍କା ପାଣିରେ ବୁଡ଼ଉଛି ହାଁ କମଳା ପିଜୁଳି ସବୁ ଖାଇବି ଉପରେ ବାଜିବନି ଆଉ କଣ ଗାଁ ବାଲାଙ୍କ ଦେହରେ ବାଜିବ ଅଛି
ଭାଲୁ ନଚକରେ ବୋଝେ ମାଡ଼, ମତେ ପାରୁଚ ଯଦି ଧର, ମତେ ପାରୁଚ ଯଦି ମାର। ସବୁବେଳେ ବାହାରେ ଆସିକି ଅଗୁଛନ୍ତି।
ଆରେ ପୁଣି ଗୋଟେ କିଏ ପଶିକି ଖାଉଛି ରେ। ହଉ ହଉ ରହ, ଆଜି କିଏ ସେ ମୋ ବାଡ଼ିରେ ପଶିକି କାକୁଡ଼ି ଖାଇବ ମୁଁ ଦେଖିବି। ଏଇ ବାଡ଼ିରେ ଏମିତି ବାଡ଼େଇବି ଯେ ଆଉ ଜୀବନରେ ମୋ ବାଡ଼ିରେ କେବେ ସେ ପଶିବନି। ରହ ଯିବ କତ, ରହରେ ଟୋକା, ଆଜି ତ ଭାଲୁ ନିଶା ଛଡ଼େଇ ଦଉଛି, ଗୋଟିଏ ପାହାର ତଳେ ପଡ଼ିବନି। ଆରେ ଏଇଟା ତ ସତ ସତିକା ଭାଲୁ ରେ, କେଳେ ଦାତରେ ବାପା ଖାଇଦେବ ମତେ ରେ, ମୋ କାକୁଡ଼ି ପଛରେ ଯାଉ ମୁଁ ଯାଇ ହେଲି ଘରୁ। ବାପା ମୁଁ ମଲା ପରି ପଡିଲେ ଭାଲୁ ମୋର କିଛି କରିବନି, ତମେ ପଳାଅ ବାପା। ଆଉ ଗୋଟେ ଭାଲୁ ଛୁଆଟେ ତ, ବାପା ବାପା ଦେଖ ଆଉ ଗୋଟେ ଭାଲୁ ଛୁଆଟେ। ଇଏ ପୁଣି ମୋ ଆଡ଼କୁ ଆସିଲାଣି, ବାପା ବାପା ଧର ମତେ, ବାପା ଜଲ୍ଦି ଚାଲ। ଆରେ ଗାଁକୁ ଭାଲୁ ବସି ଆସିଛି ରେ, ଭାଲୁ ବସି ଆସିଛି। ଆରେ କିଏ କୋଉଠି ଆସ ଦୌଡ଼ି ଆସ ରେ। କଣ ଭାଲୁ, ଆରେ ତଡ଼ା ଆଣ ରେ, ତଡ଼ା ଆଣ ଜଲ୍ଦି ଆଣ। ତଡ଼ା କଣ ବେ, ଫର୍ସା ଆଣ, ତା ବେକ କାଟି ଦବା। ଏ ମର ନା, ସେପଟେ ଯା ସେପଟେ ଯା। ଆରେ ରଘୁଆ ଦୌଡ଼ି ଆଣେ, ଦୌଡ଼ି ଆଣେ, ଜଲ୍ଦି ଆଣେ। ଆଉ କଣ ତ ଆଗକୁ ଜଣ ଜଣ ହେଇ କହିବୁ, ହେ ଭାଲୁ ନେଇ ଆମକୁ ଖା ବୋଲି ନା କଣ ମା, କାଲିଠୁ ଗାଁରେ ବସି ମଣିଷକୁ ବାଟ ଚଲେଇ ଦଉନି। ହଁ ମୋ ବୋଉ କହୁଥିଲା କାଲି ଏ ଭାଲୁ ତାକୁ ଗୋଡେଇଥିଲା ଆଉ ଖାଇ ଦେଇଥାନ୍ତା, ମୋ ବୋଉ ଘାସ ଫୋପାଡି ଦୌଡିଲା ବୋଲି ସେ ବଞ୍ଚିଗଲା। ନାଇଁ ନାଇଁ କାଲି ଭାଲୁ ଆସିନଥିଲେ, ମୁଁ ଭାଲୁ ଖେଳ ମାନେ ଟେଡି ବିୟର ଭିତରେ ପଶି ଡରଉଥିଲି। ଭୀମା ଜଣ ପଚାରିଲୁ? ଆରେ ଛାଡ ରେ ବାପା ସେ କଥା, ଆଗ ଏ ମଣିଷିକିଆ ଜୀବଟାକୁ ମାରବା, ବଣରୁ ଶିକାର ସରିଗଲା ଯେ ପଳେଇ ଆସିଲା ମଣିଷ ଶିକାର କରିବାକୁ, ଛାଡ଼ିବିନି ରେ ବାପା। ଭାଲୁ ମଣିଷ ଶିକାର କରେନି କି ମଣିଷ ଖାଏନି, ମଣିଷ ତା ପ୍ରତି ବିପଦ ଭାବି ଆକ୍ରମଣ କରେ। ଯଦି ସେ ତମକୁ ଦେଖିକି ଡରି ଯାଇଥିବ ତେବେ ଗୋଡ଼େଇ ଥିବ, କାହାକୁ କିଛି ନ ଜଣେଇକି ତାକୁ ପିଟି ପିଟି ମାରିଦବ ନା କଣ। ତ ଆମେ କଣ ଆକୁ ନେଇ ଘରେ ରଖିବୁ? ତମ ଘରେ କାଇଁ ରଖିବ, ତାକୁ ତା ଘରେ ଛାଡି ଦେଇକି ଆସିବ ଚାଲ। ତାର ପୁଣି ଘରେ ଗୋଟେ କଣ, ତା ଘର ମାନେ ତା ଜଙ୍ଗଲରେ ବୁଝିଲ ତ, କଣ କରିବ କହିଲ, ଆକୁ ବାନ୍ଧ ଆଉ ବଣକୁ ନେଇକି ଚାଲ ସମସ୍ତେ। ହଉ ଚାଲ, ଧର ଧର ଧର।
ଓହୋ, ଏବେ ମୁଁ ବୁଝିଲି ଇଏ ଗାଁ ଭିତରକୁ କାହିଁକି ପଶି ଆସିଥିଲା। କାହିଁକି ଆସିଥିଲା ବା ସାର? ଜଙ୍ଗଲରୁ ତ ସବୁ ଗଛ କଟା ସରିଲେଣି, ଏମାନେ ରହିବେ କୋଉଠି? ଠିକ କଥା କହିଥିଲେ ଲତିଆ। ଆରେ ଏ ଗଛ ସବୁ କାଟୁଛି କିଏ ବା? କିଏ ଆଉ କାଟିବ, ଆମ ମାନଙ୍କ ଭିତରୁ ସବୁ ଆସିକି କାଟୁଛନ୍ତି। ସାର୍, ମୁଁ ବନ ବିଭାଗକୁ ଫୋନ କରୁଛି, ସେମାନେ ଆସି ଇଏ ମା ଛୁଆ ଦିଟାଙ୍କୁ ଚିକିତ୍ସା କରି ଏଠୁ ନେଇକି ଆଉ ଗୋଟେ ସୁରକ୍ଷିତ ଜଙ୍ଗଲରେ ଛାଡି ଦେଇ ଆସିବେ। ହ୍ୟାଲୋ ସାର୍। ଜଟିଆ, କାଲି ଆମ ଗାଁର ଘର ପିଛା ଜଣ ଜଣ ମେମ୍ବରକୁ ଡାକି ସମସ୍ତେ ଯାଇ ଜଙ୍ଗଲରେ କଟା ଯାଇଥିବା ଗଛ ଜାଗାରେ ନୂଆ ଗଛ ଲଗାଇବା। ହଁ ସାର୍, କାଲି ତ ବୃକ୍ଷରୋପଣ ଅଭିଯାନ ଆରମ୍ଭ ହେବ। ଜଙ୍ଗଲ ସୁରକ୍ଷିତ ରହିଲେ ଜୀବଜନ୍ତୁ ବି ସୁରକ୍ଷିତ ରହିବେ, ଆଉ ମଣିଷ ବସ୍ତିକୁ ଆସିବେନି କି ମଣିଷର କ୍ଷତି ବି କରିବେନି। କଣ ବୁଝିଲ ତ?